हरिओम, प्रणाम समस्त को। आज आम अष्टम श्रेणी विज्ञान धातु अधातु विषय पढ़िबा। तो धातु कहले आम कौन बुझु, अधातु कहले आम कौन बुझु। तो दुईट जाक आमको मिलता है प्रकृति एवं सहित आउ गोटे प्रकृति मिलता है, सेटा है उपधातु। तो प्रथम जानवा धातु कौन, तापर अधातु कौन, तापर जा उपधातु कौन। धातु कहिले प्रकृति मिलुथिबा पदार्थ, जो पदार्थ रे धातवीय गुण देखा जाए ताहाकु धातु कहा जाए। धातवीय गुण कहिले कौन ना, जो गुड़िक घसिले चिकचिक करे, जो गुड़िक ओज्वलता थाए, जो गुड़िक ताप एवं विद्युत सुपरिवाहिता थाए, नमनीयता गुण थाए, तन्यता गुण थाए, ये सब धातुर धातवीय गुण। अधातव गुण कौन, अर्थात जो प्रकृति मिलुथिबा जो पदार्थ रे धातवीय गुण न थाए सेगुड़ी को अधातु कहा जाए। ये जो गुण गुड़िक मुझे कहली सेगुड़ी जदि किए भी बहन न करती सेगुड़ी अधातु रूप से जना जाए। तेरे ये केते गुड़े धातुर चित्र एवं प्रथम दि चित्र अधातुर चित्र तुमको दि जाइला। तेरे ये थिला धातुर किसी सम्यक धारणा धातु कौन, घरे विभिन्न प्रकार द्रव्य जिनस जोड़ा धातु गुड़े बाहर करुचे। एवं आम बुझा उपधातु, चारि प्रकार उपधातु मुझे तुमको देखी, सिलिकन, बोरन, एंटीमोनी, जर्मानियम। उपधातु अर्थात ये धातुर भी किसी गुण बहन करे, अर्थात धातु एवं आ उपधातु भितर तफात अल्प किसी थाए, माने धातु भाई एत की शक्त न था कि मात्रा रे माने कंडक्टर सुपरिवाहित गुण बहन कर। बुझा धातुर भौतिक गुण, धातुर भौतिक गुण कहले तुम आगे देखा जा देख कतोटी रड दि जागुड़ कलंकी लग जा। तो यही रड गुड़िक कलंकी लगभग कारण हूँ वायुरे जलवाष्प, जलवाष्पर उपस्थिति एथेर प्रतिक्रिया हो विषय पढ़े आगे को। तो एथेर कलंकी लग जा। तो आम जदि या बागजर कौन सी घर्षण वस्तु घसवा तो चिक चिक कै ए देखिपर गोटे चित्रटे, यह चिक चिक होगा घसवा द्वारा। तो ये घसवा जो चिकचिक करगला तेणु यह धातुर औज्वल्यता गुण बोली कह जाए। धातु अधातुर पार्थक्य भितर ये गोटे पार्थक्य आसे, धातुर औज्वल्यता गुण थाए, अधातुर औज्वल्यता गुण न थाए। सेमती ये गोटे देख प्लेट तुमको देखागला, ये खास करके रेलवे स्टेशन मानक तुम देखु कि बस फ्लोरिंग रे जो आम जावासी देखा जाए, ये धातुर नमनीयता गुण जो ये प्रकार आम प्लेट को बाड़ी करा। धातुर तन्यता गुण, तन्यता गुण अर्थात आमे जो सरु सरु तार तैयारी करचे धातुर ये थिला तन्यता गुण। अर्थात तन्यता गुण आमे ताको बाड़ेकी सरु सरु तार विभिन्न आमर व्यवहारिक दृष्टिकोण रु तार को बाड़ेकी व्यवहार करिथाउ, सरु सरु तार तैयारी करथा धातुर। तो ये हला धातुर नमनीयता, तन्यता, औज्वल्यता, तीन टा गुण धातु पाखे थाए। आउ गोटे धातु है धातुर ताप सुपरिवाहिता, सी गोटे धातुर रड देख देखी गोटे रड देखा जाए, से छोट तारटीर कौन है देख आग पटु गरम हो लाल हो जा, हाथ जो धरा जा धरी से आ कि समय पर बहुत गरम लग तारटी कारण धातु ताप परिवहन करिथाए। इतिरे समती ताप केमती परिवहन होची, गोटे पटर गरम होची, ताप गुड़ आस्ते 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 गोटे मुंडर अन्य मुंड आड़ को जीवासे करती, केवल धातु यही प्रकार होता है ताप सुपरिवाहिता। आ गोटे आसला धातुर विद्युत सुपरिवाहिता, धातु ही केवल विद्युत परिवहन हो पारि थाए, अधातु विद्युत परिवहन हो पारि न थाए। व्यतिक्रम ग्राफाइट, कि ग्राफाइट गोटे अधातु हेल्ले विद्युत परिवहन हो पारि थाए। एबे आम जीवा अधातु पाख को, एबे धातु विषय किसी जानले धातुर भौतिक धर्म, एबे बुझा अधातुर भौतिक धर्म। तो धातुर प्रथम तो आम बुझे जे धातुर औज्वल्यता गुण थाए, धातुर तन्यता गुण थाए, धातुर नमनीयता गुण थाए, एवं धातुर ताप सुपरिवाहिता और विद्युत सुपरिवाहिता गुण थाए, जहाँकि अधातुर यह सब कि न थाए। कि व्यतिक्रम भितर आम टे जाणिनवा धातुर समस्त धातव पदार्थ व धातु श्रेणीभुक्त जतेक वस्तु पदार्थ अच्छा समस्ते कठिन अवस्था थिला बेले पारद एकमात्र धातु जे कि तरल अवस्था थाए। सेमती अधातुर गोटे व्यतिक्रम थाए, अधातुर किसी कठिन अवस्था थांती एवं गैसीय अवस्था थांती, एकमात्र अधातु जे कि ब्रोमिन जे कि तरल अवस्था थाए। सेमती आउ गोटे व्यतिक्रम जे
ସମସ୍ତ ଅଧାତୁ ବିଦ୍ୟୁତ କୁପରିବାହୀ ହେଲେ ମଧ୍ୟ ଗ୍ରାଫାଇଟ୍ ଏକ ଅଧାତୁ ହେଲେ ମଧ୍ୟ ତାହା ବିଦ୍ୟୁତ ସୁପରିବାହୀ ହୋଇଥାଏ। ଧାତୁ ଅଧାତୁର ଯେତେବେଳେ ପାର୍ଥକ୍ୟ ଦଶା ପକାଇବ ଏହି ହିସାବରେ ପଏଣ୍ଟ ଗୁଡ଼ିକୁ ମନେ ରଖିବ। ତେବେ ଅଧାତୁ ଭିତରେ ଆମେ ପ୍ରଥମେ ଆସିଲେ କାର୍ବନ। ଇଏ ହେଲା ତୁମ କାର୍ବନ ଗୋଟେ ଚିତ୍ର, ଏହା ଏକ ଅଧାତୁ, ଏଥିରୁ ଆମେ ଅନେକ ପ୍ରକାର ଜାଳେଣୀ ଜିନିଷ ମଧ୍ୟ ପାଇଥାଉ। ତାପରେ ଗୋଟେ ପ୍ରକାର ଆସିଲା ସଲଫର, ଏହାର ରଙ୍ଗ ହଳଦିଆ ଚୂର୍ଣ୍ଣ ପରି ବହିରେ ମଧ୍ୟ ଦେଇଛି। ଏ ସଲଫରର ଚିତ୍ର ତୁମକୁ ଦେଖାଯାଏ, ଯାହାକୁ ଅଧାତୁର ଇଏ ଶ୍ରେଣୀଭୁକ୍ତ ହୋଇଥାଏ। ତାପରେ ସେମିତି ଆମେ ଆସିବା ଫସ୍ଫରସ୍ ପାଖକୁ। ଫସ୍ଫରସ୍ ଏକ ଚିକ୍ଟା ଭଳି ହୋଇଥାଏ, ନରମ ପଦାର୍ଥ ହୋଇଥିବାରୁ ଆକୁ ଛୁରୀରେ କାଟିକି ମଧ୍ୟ ବାହାର କରାଯାଏ। ଛୋଟ ଛୋଟ ପିସ୍ ଭଳିଆକୁ ମଧ୍ୟ ବାହାର କରାଯାଇଥାଏ ଛୁରୀରେ କାଟିକି। ଇଏ ମଧ୍ୟ ଅଧାତୁର ଶ୍ରେଣୀଭୁକ୍ତ। ଆଉ ଗୋଟେ ସେମିତି ଅଧାତୁ ହେଲା ଆୟୋଡ଼ିନ। ଆୟୋଡ଼ିନ ଏକ ପ୍ରକାର ଅଧାତୁ, ଇଏ ଆମର ଜାଣିଥିବେ ଏ ଯେଉଁ ଲୁଣ ଆମେ ଖାଉଛେ ପ୍ରତିଦିନ, ପ୍ରତିଦିନ ଲୁଣରେ ଆୟୋଡ଼ିନ ଭାଗ ଯଦି କମିଯିବ ତାହେଲେ ଗଳଗଣ୍ଡ ରୋଗ ଆସିବାର ସମ୍ଭାବନା ହୋଇଥାଏ। ତ ଇଏ ଥିଲା ଅଧାତୁମାନଙ୍କର କିଛି ପରିଚୟ। ଏବେ ଆମେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ସେ ବିଷୟରେ ଟିକେ ଜାଣିବା। ରାସାୟନିକ ପ୍ରତିକ୍ରିୟା ଅମ୍ଳଜାନ ସହ ଧାତୁ କେମିତି କରିଥାଏ, ତା'ର ପରିଣାମ ସ୍ୱରୂପ କ'ଣ ଆସିଥାଏ। ତ ପ୍ରଥମେ ବୁଝିବା ଅମ୍ଳଜାନ ସହ ଧାତୁର ପ୍ରତିକ୍ରିୟା। ଅମ୍ଳଜାନର ପ୍ରତୀକ ଓ, ପରମାଣୁ ସ୍ୱରୂପ ଓ ଟୁ ହେଲା ତା'ର ଅଣୁସ୍ୱରୂପ। ତେବେ ଦେଖ ଇଏ ଗୋଟେ ତୁମକୁ ଚିତ୍ର ଦେଖେଇଛି ଯେ ଗୋଟେ ରଡ଼୍ରେ ବହୁତ ଗୁଡ଼ିଏ କଳଙ୍କି ଲାଗିଯାଇଛି, ହେଲା ନା। ତ ଯେତେବେଳେ ଏଥିରେ ବହୁତ ଗୁଡ଼ିଏ କଳଙ୍କି ଲାଗିଛି ଏଟା ଆମକୁ ବହୁତ ଅପରିଷ୍କାର ଦେଖାହେଉଛି। ତ ଇଏ କଳଙ୍କି ଲାଗିଲା କେଉଁଠୁ, ହେବାର କାରଣ କ'ଣ ଏ କଳଙ୍କି? ଏବେ ଦେଖ ରିଆକ୍ସନ୍ ଅଫ୍ ମେଟାଲ୍ ସହିତ ଅକ୍ସିଜେନ୍। ତ ମେଟାଲ୍ ଭିତରେ ଆମେ ପ୍ରଥମେ ଆଇରନ୍କୁ ନେଇଛେ, ଯେ ଆଇରନ୍ ଷ୍ଟେପ୍ ୱାନ୍ରେ ପ୍ରଥମେ କଳଙ୍କି କେଉଁଠୁ ଆସିଲା ନା, ଆଇରନ୍ ଯେତେବେଳେ ଥିଲା, ମାନେ ଅର୍ଥାତ୍ ଆଇରନ୍ ଅର୍ଥାତ୍ ଲୁହା, ଲୁହା ଯେତେବେଳେ ଥିଲା ଏବଂ ପ୍ଲସ୍ ଅକ୍ସିଜେନ୍, ବାୟୁମଣ୍ଡଳ ଅକ୍ସିଜେନ୍ ଥିଲା, ମିଶିଲା ଫଳରେ କ'ଣ ହେଲା ନା ଆଇରନ୍ ଅକ୍ସାଇଡ଼। ଆଇରନ୍ ଅକ୍ସାଇଡ଼ ହୋଇଗଲା ପରେ ପୁଣି ଆମେ ତା'ର ସଙ୍କେତ ଗୁଡ଼ିକ ବୁଝିବା, ଯେ ଏଫି ହେଲା ଆଇରନ୍ର ସଙ୍କେତ, ଅକ୍ସିଜେନ୍ ହେଲା ଓ ଟୁ, କାରଣ ବାୟୁମଣ୍ଡଳ ତ ପରମାଣୁ ହିସାବରେ ତ ନଥାଏ, ଓ ଟୁ ହିସାବରେ ଥାଏ। ତ ଅମ୍ଳ ଆଇରନ୍ ସହିତ ଯେତେବେଳେ ଅକ୍ସିଜେନ୍ ପ୍ରତିକ୍ରିୟା କଲା, ତ ତା'ର ପ୍ରତିକାର ସ୍ୱରୂପ ଉତ୍ପାଦକ କ'ଣ ବାହାରିଲା ନା ଏଫି ଟୁ ଓ ଥ୍ରୀ ଫେରିକ୍ ଅକ୍ସାଇଡ଼। ଇଏ ହେଲା କଳଙ୍କି ଲାଗିଥିବା ଲୁହାର ଯେଉଁ ରଷ୍ଟ, ଯେଉଁ ରଷ୍ଟ ପାଉଡ଼ର ବୋଲି ଆମେ କହୁଛେ, ଏବେ ଦେଖ ଚିତ୍ରରେ ଦିଆହେଇଛି, ସେ କଳଙ୍କି ଲୁହାରେ ଲାଗିଥିବା କଳଙ୍କି ଯେଉଁ ଆମେ ଘଷିକି ବାହାର କରିବା, ଏଇ ପ୍ରକାର ପାଉଡ଼ର ଆସିବ। ତ ଏଇ ପାଉଡ଼ରକୁ ଯଦି ମୁଁ କ'ଣ କରିବି ନା ଜଳରେ ମିଶାଇବି, ଏଫି ଟୁ ଓ ଥ୍ରୀ ପ୍ଲସ୍ ଏଚ୍ ଟୁ ଓ, ଏଚ୍ ଟୁ ହେଲା ସଙ୍କେତ ହେଉଛି ଜଳର। ତ ଏଫି ଟୁ ଓ ଥ୍ରୀରେ ଜଳ ଯଦି ମୁଁ ମିଶାଇ ଦିଏ, ତ ସେ ସ୍ଥାନରେ ଯେଉଁ ପ୍ରତିକ୍ରିୟା ହେବ ଏବଂ ସେ ପ୍ରତିକ୍ରିୟା ହୋଇସାରିବା ପରେ ସେଥିରୁ ଯେଉଁ ଉତ୍ପାଦକ ବାହାରିବ, ସେ ଉତ୍ପାଦକ ହେବ କ'ଣ ନା ଏଫି ଓ ଏଚ୍ର ହୋଲ୍ ଥ୍ରୀ, ଏଇଟା ହେବ ସାର ଉତ୍ପାଦକ। ତ ଏଇଟା ଥିରେ ଯଦି ଦେଖ, ଏବେ ଆଉ ଗୋଟେ ତୁମକୁ ଦେଖାଉଛି, ଏଇଟା ଲିଟମସ୍ ପେପର, ଗୋଟେ ହେଲା ରେଡ୍ ଲିଟମସ୍ ପେପର ବା ଲାଲ ଲିଟମସ୍ ପେପର, ଆଉ ଗୋଟେ ହେଲା ବ୍ଲୁ ଲିଟମସ୍ ପେପର। ତ ଇଏ ଦୁଇ ପ୍ରକାର ଲିଟମସ୍ ପେପର ତୁମକୁ ଦେଖାଇଛି। ତ ଇଏ ଦୁଇ ପ୍ରକାର ଲିଟମସ୍ ପେପରରେ ଲାଲ ଲିଟମସ୍ ପେପର, ଏ ଲିଟମସ୍ ପେପର ପ୍ରଥମେ ତିଆରି ହୁଏ କେଉଁଥିରୁ, ଏଗୁଡ଼ିକ ସବୁ ଲାଇକେନ୍ରୁ ତିଆରି। ଲାଇକେନ୍ କହିବାକୁ ଗଲେ ଆମେ ଯେଉଁ ଶିଉଳି ଶୈବାଳ, ଲାଇକେନ୍ ଗୋଟେ ପ୍ରକାର ଶୈବାଳ, ସେଇଥିରୁ ଲିଟମସ୍ ପେପର ମଧ୍ୟ ତିଆରି ହୋଇଥାଏ। ଏମାନେ ଅମ୍ଳ କ୍ଷାର ସୂଚକ। ତ ମୋର କହିବାର ଅର୍ଥ କ'ଣ ନା, ଯେଉଁ ଏଫି ଟୁ ଓ ଥ୍ରୀ ଫେରିକ ଅକ୍ସାଇଡ଼ ମୁଁ ପାଇଲି, ସେଥିରେ ମୁଁ ଜଳ ମିଶାଇଲି, ଏଚ୍ ଟୁ ଓ ଯେଉଁ ଜଳ ମିଶାଇଲି, ସେଥିରେ ଯେଉଁ ଫେରିକ ହାଇଡ୍ରୋକ୍ସାଇଡ଼ ଆସିଲା, ଏଫି ଓ ଏଚ୍ର ହୋଲ୍ ଥ୍ରୀ ଫେରିକ ହାଇଡ୍ରୋକ୍ସାଇଡ଼, ଯଦି ସେଥିରେ ମୁଁ ଲାଲ ଲିଟମସ୍ ପେପରଟା ବୁଡ଼େଇବି ତାହେଲେ ସେ ବ୍ଲୁ ହୋଇଯିବ। ତ ଆମେ ଜାଣିଛେ ଯଦି ଲାଲଟା ବ୍ଲୁ ହୁଏ ତାହେଲେ ସେଇଟା କ୍ଷାର। ଯଦି ଲାଲ ଲିଟମସ୍ ପେପର କୌଣସି ଦ୍ରବଣରେ ବୁଡ଼େଇବା ଫଳରେ ତାହା ନୀଳ ହୋଇଯାଉଛି ତାହେଲେ ସେ ଦ୍ରବଣଟି କ୍ଷାର ଅଟେ। ଯଦି ନୀଳ ଲିଟମସ୍ ପେପର କୌଣସି ଦ୍ରବଣରେ ବୁଡ଼ାଯାଉଛି ତାହେଲେ ସେ ଦ୍ରବଣଟି ଅମ୍ଳ ଅଟେ। ତ ଏବେ ମୁଁ ଲୁହା ସହିତ ବା ଆମେ ଧାତୁ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା ବୋଲି ପଢ଼ିଲେ ନା, ତ ସେଥିରେ ଧାତୁ ଲୁହା ଯେଉଁ ଚେନ୍ର ରଷ୍ଟ ପାୱାରକୁ ଆଣି ପାଉଡ଼ର ଗୁଡ଼ାକୁ ଆଣିକି ଜଳରେ ମିଶାଇଲେ, ତ ଫେରିକ ହାଇଡ୍ରୋକ୍ସାଇଡ଼ ପାଇଲେ, ଫେରିକ ହାଇଡ୍ରୋକ୍ସାଇଡ଼ ସେଥିରେ ଯେତେବେଳେ ସେ ଫେରିକ ହାଇଡ୍ରୋକ୍ସାଇଡ଼ ଦ୍ରବଣରେ
ସେ ଫେରିକି ସେ ଗୁଣ୍ଡକୁ ଯେତେବେଳେ ମୁଁ କୌଣସି ପାତ୍ରରେ ଥିବା ଜଳରେ ପକାଇବି ଏବଂ ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏଇ ଲାଲ ଇଟି, ତମେ ସେଠି ପଚାରିବ ଗୁରୁଜୀ ଯଦି ବ୍ଲୁଟା ବୁଡ଼େଇବା, ବ୍ଲୁ ବୁଡ଼େଇଲେ କିଛି ହେବନି, କାରଣ ବ୍ଲୁଟାର କାମ ହେଉଛି ସେ ଏସିଡ଼କୁ ବା ଅମ୍ଳକୁ ଦେଖାଇବା ପାଇଁ, ଆଉ ଲାଲର କାମ ହେଉଛି କ୍ଷାରକୁ ଦେଖାଇବା ପାଇଁ, ହେଲା ନା। ତ ଯଦି ବା ଆମେ ଦୁଇଟା ଯାକ ବୁଡ଼େଇବା, ସେଥିରେ ଲାଲ ବି ବୁଡ଼େଇବା ଆଉ ବ୍ଲୁ ବି ବୁଡ଼େଇବା, ତା ଲାଲ ବୁଡ଼େଇଲେ ତା ରଙ୍ଗଟା ବଦଳିକି ନୀଳ ହୋଇଯିବ, ବ୍ଲୁ ଯଦି ବୁଡ଼େଇବା ବ୍ଲୁଟା ସେଇ ବ୍ଲୁ ହୋଇକି ରହିଯିବ। ତେବେ ଏ ଦୁଇ ପ୍ରକାର ଲାଲ ଲିଟମସ୍ ପେପର୍ ଆଉ ନୀଳ ଲିଟମସ୍ ପେପର୍, ଏ ଦୁଇଟା ଯାକ ଦୁଇ ପ୍ରକାର ସୂଚାଏ। ଆଉ ଥରେ କହିଦେଉଛି, ଲାଲ ଲିଟମସ୍ ପେପର୍ଟା ଯଦି ଆମେ କ୍ଷାରରେ ବୁଡ଼େଇବି ତାହା ନୀଳ ହୋଇଯିବ, ନୀଳ ଲିଟମସ୍ ପେପର୍ଟା ଯଦି ମୁଁ ଅମ୍ଳରେ ବୁଡ଼େଇବି ତାହେଲେ ସେ ଲାଲ ହୋଇଯିବ। ତା ମାନେ ଲାଲ ସୂଚାଇଲା ମାନେ ସେଇଟା ଅମ୍ଳ ବୋଲି ଆମେ ବୁଝି ନବା। ଏଇ ହିସାବରେ ଅମ୍ଳ କ୍ଷାରକୁ ଆମେ ସୂଚିତ କରିପାରିଥାଉ। ଏବେ ଯିବା ସଲଫର ସହ ଅମ୍ଳଜାନର ପ୍ରତିକ୍ରିୟା। ସଲଫର ଏକ ଅଧାତୁ, ତ ସେଥିରେ ଆମେ ଅମ୍ଳଜାନ ପ୍ରତିକ୍ରିୟା କେମିତି କରିବା? ଦେଖ, ଆମେ କ'ଣ କରିବା, ଗୋଟେ ପାତ୍ରରେ କିଛି ପରିମାଣରେ ସଲଫର ନେବା। ସଲଫର ନେଇକି ସେଥିରେ ଆମେ ଯଦି ଅଗ୍ନି ସଂଯୋଗ କଲେ ତା ସଙ୍ଗେ ସଙ୍ଗେ ଜଳି ଉଠିବ। ଜଳି ଉଠିଲା ପରେ ଦେଖ କେତେ ଜୋର ଆଲୋକ ହେଇଛି, ଗୋଟେ ଛୋଟ କାଚ ପାତ୍ର ଭିତରେ ଆମେ ନେଇଛେ, ଗୋଟେ ଚିମୁଟାରେ ସଲଫର ଗୁଣ୍ଡ ବି ସେଥିରେ ନିଆଯାଇଛି। ତ ତାକୁ ଯେତେବେଳେ ଆମେ ଗରମ କରିକି ତା ଦେହରେ ଅଗ୍ନି ସଂଯୋଗ କରାଯାଇଛି, ସେଟା ପ୍ରବଳ ମାତ୍ରାରେ ଜ୍ୟୋତି ବା ତେଜ କେତେ ଜୋର ଆଲୋକ ହେଇକି ଅଗ୍ନି ଜଳି ଉଠିଛି, ତ ସେଇ ଜାଗାରେ ସେଥିରୁ କିଛି ଚୂର୍ଣ୍ଣ ବାହାରି ପଡ଼େ, ସଲଫର ଡାଇଅକ୍ସାଇଡ଼ SO2। ତ ସେ ସଲଫର ଡାଇଅକ୍ସାଇଡ଼ S+O2, ଏସ୍ ହେଲା ସଲଫର, O2 ହେଲା ଅକ୍ସିଜେନ୍, ସେମାନେ ପ୍ରତିକ୍ରିୟା ହୋଇଯିବା ଫଳରେ ସେଠି ହୋଇଗଲା SO2 ତା'ର ପ୍ରତିକ୍ରିୟା ସ୍ୱରୂପ। ତ ସେ ପୁଣି ଆମେ କ'ଣ କରିବା ନା, ସେ SO2 ସେ ଗୁଣ୍ଡକୁ ଯେଉଁ ପାଉଁଶଟା ମିଳିଲା ତାକୁ ନେଇକି ମୁଁ ଜଳରେ ପକାଇଦେବି, ସେ ପାତ୍ରରେ ଥିବା ଜଳ ପୁରାଇଦେବି, ଜଳରେ ପକାଇଦେଲା ବେଳେ ସିଏ ଗୋଟେ ଦ୍ରବଣ ହୋଇଗଲା, ହେଲା ନା, ଏଇଟା ଗୋଟେ ଦ୍ରବଣ ହୋଇଗଲା। ତ ଇଏ ଦ୍ରବଣ ସେଠୁ ମୁଁ ବୁଝିବି ଇଏ ଦ୍ରବଣଟା ଅମ୍ଳ ନା କ୍ଷାର, ମୁଁ ପଚାରିବି, ପୁଣି ଡାଉଟ୍ ଆସିବ। ତ ସେଥିପାଇଁ ସେଠି ସେ ଜାଗାରେ କ'ଣ କରିବି, ସେଇ ଲିଟମସ୍ ପେପର୍କୁ ଆଣିବି। ତ ସେ ତମକୁ ପୁଣି ମୂଳରୁ କହିଥିଲି ଯେ ଆମେ ଜଳରେ ମିଶ ତା ପ୍ରତିକ୍ରିୟା ଦେଖ, SO2+H2O ହେଲା H2SO3, ଯେଉଁଟା ବହିରେ ବି ଆମକୁ ସେ ପ୍ରତିକ୍ରିୟା ଦେଇଛି। ତ ଏଇ ହିସାବରେ ଯଦି ମୁଁ ଲିଟମସ୍ ପେପର୍ ଦୁଇଟା ବୁଡ଼େଇବି, ସେଥିରେ ଲାଲ ବୁଡ଼େଇବି ଆଉ ନୀଳ ବି ବୁଡ଼େଇବି, ଦୁଇଟା ଲିଟମସ୍ ପେପର୍ ଯଦି ମୁଁ ବୁଡ଼ାଏ ତାହେଲେ ଲାଲର ରଙ୍ଗ କିଛି ବଦଳିବନି। ଯଦି ଏଥିରେ ବୁଡ଼େଇ, ତମେ ତ ପାଖରେ ତ ସଲଫର ନଥିବ, ବିଜ୍ଞାନଗାରକୁ ଆସିଲେ କେବେ ଦେଖିବ, ଆଉ ଯଦି ନୀଳ ଏଥିରେ ବୁଡ଼େଇବ ତା ନୀଳଟା ଲାଲ ହୋଇଯିବ, କାରଣ H2SO3 ଗୋଟେ ଅମ୍ଳ। ଆମେ ପୂର୍ବରୁ ପଢ଼ିଲେ FeOH3 ଫେରିକ ହାଇଡ୍ରୋକ୍ସାଇଡ଼, ସେଥିରେ ଆମେ ଲାଲ ବୁଡ଼େଇଥିଲେ ସେ ବ୍ଲୁ ହୋଇଯାଇଥିଲା, ସେଇଟା ଆମେ ବୁଝିଥିଲେ ଯେ ଏଇଟା କ୍ଷାର। ଏଥିରେ ଆମେ ବ୍ଲୁ ବୁଡ଼େଇବା, ଏବେ ଯେଉଁଟା ଆମେ କଲେ H2SO3 ସଲଫ୍ୟୁରିକ୍ ଏସିଡ଼, ତ ଏଥିରେ ଆମେ ଯେତେବେଳେ ବ୍ଲୁଟା ବୁଡ଼େଇବା ବା ନୀଳଟା ବୁଡ଼େଇବା ଏଇଟା ଲାଲ ହୋଇଗଲା। ତା ମାନେ ସଲଫ୍ୟୁରିକ୍ ଏସିଡ଼ର ଯେଉଁ ହାଇଡ୍ରୋକ୍ଲୋରିକ୍ ସଲଫ୍ୟୁରିକ୍ ଏସିଡ଼ H2SO3 ସେଇଟା ଅମ୍ଳ ବୋଲି ଆମେ ଜାଣିଲେ। ତ ଏବେ ପୁଣି ଯିବା ସୋଡ଼ିୟମ୍ ସହ ଜଳର ପ୍ରତିକ୍ରିୟା। ସୋଡ଼ିୟମ୍ ଗୋଟେ ଧାତୁ, ତ ଏଥିରେ ଜଳର ପ୍ରତିକ୍ରିୟା କ'ଣ ପାଇଁ ତା କେମିତି ହୁଏ ସେଇଟା ଆମେ ଟିକିଏ ବୁଝିବା। ଦେଖ, ଇଏ ହେଲା ସୋଡ଼ିୟମ୍ର ଖଣ୍ଡ, ଏଇଟା ବହୁତ ବିପଦ ସଙ୍କେତ, ଆକୁ କେବେ ବି ହାତରେ କୌଣସି ପ୍ରକାର ଧରିବନି, ବିଜ୍ଞାନଗାର ଯଦି ବା କେଉଁଠି ଥାଏ ତାଠାରୁ ବହୁତ ଦୂରରେ ରହିବ, କାରଣ ସୋଡ଼ିୟମ୍କୁ କିରୋସିନ ଭିତରେ ବୁଡ଼େଇକି ରଖାଯାଏ, ବହୁତ ରିଆକ୍ଟିଭ୍ ଇଏ, ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିଯାଏ। ଏବେ ଦେଖ ଗୋଟେ ପ୍ରତିକ୍ରିୟା ତମକୁ ଦେଖାଇଛି, NA ହେଲା ସୋଡ଼ିୟମ୍ ତା'ର ସଙ୍କେତ, H2O ଯେଉଁ ଜଳରେ ପକା ହେଲା, ଜଳରେ ପକା ହେଇସାରିବା ପରେ ବା ତାକୁ ଦ୍ରବଣ ତାକୁ ଦ୍ରବୀଭୂତ କରିବା ଫଳରେ ସେ ସାଙ୍ଗେ ସାଙ୍ଗେ ବ୍ରଷ୍ଟ କଲା ବା ବିସ୍ଫୋରକ ହେବ, ଏମିତି ଦେଖ ଚିତ୍ରରେ ଦେବି ଦେଇଛି, ଏମିତି ବାଣ ଭଳି ଫାଟିବ ପୁରା ସେ, ତ ସେ କାଚ ଫାଚ ବି ଫଟେଇଦେବ ସିଏ ଯଦି ସେ ପାଖରେ ଆମେ ରହିବା। ତ ସେଥିପାଇଁ ବିଜ୍ଞାନାଗାରରେ ଆମେ ଏଗୁଡ଼ା କଲାବେଳେ ବହୁତ ସାବଧାନ ସହ ଆମକୁ କରିବାକୁ ପଡ଼େ। ସଲଫର ସୋଡ଼ିୟମ୍ ସହିତ ଯେତେବେଳେ ଜଳର ପ୍ରତିକ୍ରିୟା ହୁଏ ବହୁତ ଶୀଘ୍ର ହୁଏ, ଆଉ ରିଆକ୍ଟିଭନେସ୍ ଯେହେତୁ ସୋଡ଼ିୟମ୍ ଅଧିକ ଥାଏ, ତେବେ ଏହି ସମୟରେ ଆମେ ଯଦି ବୁଡ଼େଇବା ସେଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆସିବ, NaOH, ଯେଉଁଟାକି NaOH ଏକ କ୍ଷାରର ଆମେ ବୁଝିବା। ତ ଦୁଇଟା ଲିଟମସ୍ ପେପର୍ ବୁଡ଼େଇଲେ ମଧ୍ୟ ବୁଝିପାରିବ ଯେ ଲାଲଟା ହିଁ ନୀଳ ହୋଇଯିବ, ତା ମାନେ NaOH ଗୋଟେ କ୍ଷାର। ତେବେ ଆମେ ଦୁଇ ତିନୋଟି ଏକ୍ଜାମ୍ରୁ ବୁଝିଲେ ବା ଉଦାହରଣରୁ ବୁଝିଲେ ଯେ ଧାତୁ ସହିତ ଧାତୁ ଅକ୍ସିଜେନ୍ ସହିତ ଯଦି ପ୍ରତିକ୍ରିୟା କରୁଛି ତାହେଲେ ଦ୍ରବଣଟି କ୍ଷାର ହେଉଛି, ଆଉ ଅଧାତୁ ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି ତେବେ ସେଠି ଦ୍ରବଣଟି ଅମ୍ଳ ହେଉଛି। ତ ଦୁଇଟା କଥା ମନେ ରଖିବା, ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ତାକୁ ଜଳରେ ମିଶାଇଲେ ଦ୍ରବଣଟି କ୍ଷାର,
ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ତାର ଦ୍ରବଣକୁ ଯଦି ତାର ଗୁଣ୍ଡକୁ ବା ତାର ଅବଶିଷ୍ଟ ଜଳରେ ମିଶାଇବା ସେଇଠି ହେବ ଅମ୍ଳ। ତେବେ ଧାତୁ ହେବ, ଧାତୁର ଦ୍ରବଣ ହେବ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ଷାର, ଏବଂ ଅଧାତୁର ଦ୍ରବଣ ଅମ୍ଳଜାନ ସହ ପ୍ରତିକ୍ରିୟା କରି ହେବ ଅମ୍ଳ। ଏଇଟା ସର୍ଟ କୋଶ୍ଚିନ୍ ଆସିବ ନିହାତି ଭାବରେ, ଏଇଟା ଟିକେ ମନେ ରଖିବ, ପାର୍ଥକ୍ୟ ଦର୍ଶାଅ ଏତିକ ଆଉ ଇତିରା ପଏଣ୍ଟ। ଏବେ ଯିବା ଅମ୍ଳ ସହ ଧାତୁ ଓ ଅଧାତୁର ପ୍ରତିକ୍ରିୟା। ତ ବିଭିନ୍ନ ଅମ୍ଳ ନା ତୁମେ ଯଦି ଜାଣିଥିବ, ସଲଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, କାର୍ବୋନିକ୍ ଏସିଡ୍, ଫସ୍ଫରିକ୍ ଏସିଡ୍, ବିଭିନ୍ନ ପ୍ରକାର ଏସିଡ୍ ଅଛି, ମାନେ ସେମାନେ ବିଭିନ୍ନ ପ୍ରକାର ଧାତୁ ସହ ପ୍ରତିକ୍ରିୟା କରିଥାନ୍ତି। ତ କୌଣସି ବି ଏସିଡ୍ ଧାତୁ ସହ ପ୍ରତିକ୍ରିୟା କରେ ତେବେ ସେ ସ୍ଥାନରେ ନିହାତି ଭାବରେ ଚିତ୍ରରେ ଦେଖାଯାଇଥିବା ଭଳି, ଦେଖ ଗୋଟେ ଏସିଡ୍ ଦିଆଯାଇଛି, ଏସିଡ୍ ସଲ୍ୟୁସନ୍, ସେଥିରେ ମେଟାଲ୍ ବି ଦିଆଯାଇଛି, କିଛି ବବୁଲ୍ ଅଫ୍ ହାଇଡ୍ରୋଜେନ୍ ଗ୍ୟାସ୍, ତା'ମାନେ କିଛି ଫୁଟୁକା ଭଳିଆ ଉପରକୁ ଉଠୁଛି, ଫୁଟୁକା ଭଳି, ସେ ଯେଉଁ ଫୁଟୁକାଟା ଉଠୁଛି ସେଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ର ଫୁଟୁକାଟା। ତ ତା ଉପରେ ଆମେ ଯଦି ଦିଆସିଲି କାଠି ଲଗେଇକି ବା ତାକୁ ଅଗ୍ନି ସଂଯୋଗ ହେଇକି ଉପରେ ଯଦି ଦେଖେଇବା, ତାହେଲେ ସେ ପପ୍ ଅପ୍ ସାଉଣ୍ଡ ସେଠି ଶୁଭିବ। ତମେ ବି କାନ ଦେଲେ ଏମିତି କରିବନି, ଲ୍ୟାବ୍ରେ ଯଦି ଗୁରୁ ଜଣେ କିଏ ଥାଆନ୍ତି ଟିଚର୍, ତାଙ୍କ ପ୍ରେଜେନ୍ସରେ କରିବ, ନାହିଁ ତ ନାହିଁ କେବେ ବି ଏମିତି ଭୁଲ କରିବନି। କାରଣ ଏସିଡ୍ ବହୁତ କ୍ଷତିକାରକ, ହାତ ଫାତରେ ପଡ଼ିଗଲା ଯଦି ତ ସେ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ଏ ହିସାବରେ ପପ୍ ପପ୍ ସାଉଣ୍ଡ କରିଥାଏ ଧାତୁ ଏସିଡ୍ ସହିତ ପ୍ରତିକ୍ରିୟା କରି, ଯେଉଁ ବବୁଲ୍ ସୃଷ୍ଟି ହୁଏ ସେଥିରେ ପପ୍ ପପ୍ ସାଉଣ୍ଡ ହେଇଥାଏ। କିନ୍ତୁ କିଛି ଗୋଟେ ଗୋଟେ ଜାଗାରେ ବ୍ୟତିକ୍ରମ ଦେଖାଯାଏ, ଯେ କପର୍ ହେଲା ତମ୍ବା, ସେ ଲଘୁ ଲବଣାମ୍ଳ, ଲବଣାମ୍ଳ କହିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ତା ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ କି ପପ୍ ଅପ୍ ଶବ୍ଦ ମଧ୍ୟ ଶୁଭେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, କପର୍ ଲଘୁ ଗନ୍ଧକ ଆମ୍ଳ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଥାଏ, ତାହେଲେ ପପ୍ ଅପ୍ ଶବ୍ଦ ଶୁଭିଥାଏ। ଏଇଟା ବ୍ୟତିକ୍ରମ ମନେ ରଖିବ, ଯେ କପର୍ ବା ତମ୍ବା ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ, ମନେ ରଖିବ ଏଇଟା। HCl ସହିତ କପର୍ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ କପର୍ ହାଇଡ୍ରୋ ସଲଫ୍ୟୁରିକ୍ ଏସିଡ୍ H2SO4 ସହିତ ପ୍ରତିକ୍ରିୟା କରିଥାଏ। ତ ପ୍ରତିକ୍ରିୟା ଯଦି ନ କରୁ ବୋଲି କେମିତି ଜାଣିବା ଆମେ ଧାତୁ ପ୍ରତିକ୍ରିୟା କରୁନି ବୋଲି? କାରଣ ପପ୍ ଅପ୍ ସାଉଣ୍ଡ ହେବନି, ଯଦି ପପ୍ ଅପ୍ ସାଉଣ୍ଡ ହେଲା ତା'ମାନେ ସେ ପ୍ରତିକ୍ରିୟା କଲା, ଯଦି ନହେଲା ପ୍ରତିକ୍ରିୟା କରିବ ନାହିଁ। ଏଇଟା ବ୍ୟତିକ୍ରମ ମନେ ରଖିବ। ଏବେ ବୁଝିବା ଲବଣ ସହ ପ୍ରତିକ୍ରିୟା। ତ ଏଠି ଦେଖ, ଗୋଟେ ହେଲା ଜିଙ୍କର ଗୋଟେ ପ୍ଲେଟ୍ ତୁମକୁ ଦିଆଯାଇଛି, ସେଥିରେ ସଲ୍ୟୁସନ୍ ବା ସେ ଯେଉଁ ଜଳ ଭଳି ତୁମକୁ ଦେଖାଯାଉଛି ସେ ହେଲା କପର୍ ସଲଫେଟ୍ ଦ୍ରବଣ, ଯାହାକି ଏକ ଲବଣ। ତେବେ ଜିଙ୍କଟା କପର୍ ଠାରୁ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ଜିଙ୍କ କ'ଣ କରେ, କପର୍ ସହିତ ଲାଗିକି ଅଛି ସଲଫେଟ୍, ତେଣୁ ଜିଙ୍କ କ'ଣ କରିବ କି, ପ୍ରତିକ୍ରିୟା କଲାବେଳେ ସଲଫେଟ୍ କପର୍ ଠାରୁ ନେଇଯିବ, ଏବଂ ସେଠି ହେଇଯିବ ଜିଙ୍କ ସଲଫେଟ୍ ବା ZN ସଲଫେଟ୍ ବା ZNSO4 ପ୍ଲସ୍ CU। ତ ଆମେ ମୂଳରୁ ମିଶାଇଥିଲେ କ'ଣ ପ୍ରତିକାରକ ପାର୍ଶ୍ୱରେ, ଯେ କପର୍ ସଲଫେଟ୍ ପ୍ଲସ୍ ZN ଆର ମାର୍କ ଦେଲେ, ଉତ୍ପାଦକ ପାର୍ଶ୍ୱରେ ଆମେ ଦେଖିଲେ କ'ଣ ନା ZNSO4 ପ୍ଲସ୍ କପର୍, କପର୍ ଏକୁଟିଆ ହେଇଯିବ ସେଠି। ତ ଏ ସ୍ଥାନରେ କ'ଣ ହୁଏ ନା, ଜିଙ୍କ କପର୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ SO4କୁ ତା ପାଖରୁ ନେଇଯାଏ, ଏଇଟା କୁହାଯାଏ। ଏଇ ଯେଉଁ ପ୍ରତିକ୍ରିୟା ହେଲା, ଏ ପ୍ରତିକ୍ରିୟା କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। କୌଣସି ଗୋଟେ ଯୌଗିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେଇଯିବାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ କହିଲେ। ତ ଏଥିରେ କ'ଣ ହେଲା, କପର୍ ଏକା ରହିଯିବାରୁ ସେଠି କପର୍ ସେ ଜିଙ୍କରେ ଲାଗି ରହିଥାଏ, ସଲିଡ଼ ହେଇଯାଏ, ଆଉ ସେ ସଲଫେଟ୍ରୁ ସଲଫେଟ୍ ଜିଙ୍କ ସଲଫେଟ୍କୁ ପଳାଇ ଯାଇଥାଏ। ଏବେ ଦେଖ, ଆମେ ଫେରସ୍ ସଲଫେଟ୍ ସହିତ ଆମେ ମିଶାଇବା ଜିଙ୍କକୁ, ଫେରସ୍ ସଲଫେଟ୍ ହେଲା FeSO4, ଫେରସ୍ ସଲଫେଟ୍ ସହିତ ଆମେ ଯଦି ଜିଙ୍କକୁ ମିଶାଇବା, ତ ଜିଙ୍କ ମିଶାଇଲା ପରେ ସେଠି କ'ଣ ହେବ, ଜିଙ୍କ ମଧ୍ୟ ବା ZN ମଧ୍ୟ FE ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ସେ ସ୍ଥାନରୁ ସଲଫେଟ୍କୁ ଅପସାରଣ କରିଥାଏ। ତେବେ ସମୁଦାୟ ଭାବରେ ଆମେ ଯଦି ସେ ପ୍ରତିକ୍ରିୟାକୁ ଦେଖିବା, FeSO4 ପ୍ଲସ୍ ZN ଆର ମାର୍କ ZNSO4 ପ୍ଲସ୍ FE, ତାହେଲେ ZN FE ଠାରୁ ମଧ୍ୟ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ହେତୁ SO4କୁ ଅପସାରଣ କରି ଆଣିଥାଏ। ଯେମିତି ZN CU ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ହେତୁ SO4 ତା ପାଖରୁ ଅପସାରଣ କରି ଆଣିଥାଏ, ଯାହାଫଳରେ CuSO4 ଥିବା ଜାଗାରେ କେବଳ CU ବଞ୍ଚିଥାଏ, ଏବଂ ଏବେ ଏଠି ସେମିତି ମଧ୍ୟ FeSO4 ଥିବା ଜାଗାରେ କେବଳ FE ରହିଲା। ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ କହିଲେ ବିସ୍ଥାପନ ପ୍ରତିକ୍ରିୟା। ତେବେ ଏଠି ସେମିତି ଆଉ ଗୋଟେ ପ୍ରତିକ୍ରିୟା ବି ଦେଖାଯାଇଛି,
कॉपर सल्फेट प्लस एफई आरोमार्क एफईएसओ फोर प्लस कॉपर। तो ये जगह आम देखा कौन ना कॉपर सल्फेट द्रवण में आम जदि गोटे लुहार अंश किसी रखा तेबे सेठी एफई मध्य कॉपर सल्फेट पाखु एसओ फोर को अपसरण करें तीन टा प्रतिक्रिया विषय में बुझे जे प्रथमे कॉपर सल्फेट जदि आम जेडेन मिसेवा बा जेडेन को प्रतिक्रिया कराइबा कॉपर सल्फेट सहित तो जेडेन कौन करपर सल्फेट रु एसओ फोर को नहीं आसुची जहाँफल कॉपर एका हो जेडेन एसओ फोर गोटे जौगिक हो जाए पुणी कॉपर सल्फेट को जदि मुझ एफई सहित प्रतिक्रिया कराऊँ तो एफई मध्य कॉपर सल्फेट पाखु एसओ फोर को नहीं आसुची तो एफई एसओ फोर हो जाए एफई सीयू बा कॉपर एका रही जाए तो जदि एफई एसओ फोर बा फेरस सल्फेट दुटा कॉपर सल्फेट जिंक सहित मिसला एफई सहित मिसला एबे किंतु फेरस सल्फेट ताकु जदि मु जेडेन सहित मिसेबी हेले एठी जेडेन मध्य एफई एसओ फोर पाखु बा फेरस सल्फेट पाखु एसओ फोर को मध्य अपसारण करि नै जाउछि। तेबे आमे तीनोटे प्रतिक्रियारु एई सिद्धांत रे उपनीत होउछे जे एफई जेडेन एवं सीयू एई तीनोटी पदार्थ मध्यरु जेडेन सर्वाधिक प्रतिक्रियाशील तार निम्नक रहिबो एफई एवं सर्वनिम्न रहिबो सीयू प्रतिक्रियाशील हिसाब रे। तो ये थिला धातु धातु विषय सम्यक धारणा। तो ए सहित किसी जदि आउ किसी अन्यथा द्वंद्व थाए तेबे बही आउ थोर टिके देखि नबो कारण से दुईटी प्रक्रिया जेहेतु बिकर हिसाब रे देखिहेलानी तेबे मु तार जिस्ट खाली कहिथिली तुमको तो बही की देखिदेले आकु टिके मिलेइदेले सब बुझी पारिबो आराम रे किसी द्वंद्व रहिबो नाही। धन्यवाद।